ଫେରାଇ ଦିଅନ୍ତା କି ମୋ ପିଲାଦିନ। ମୁଁ ବି ଏମିତି ମସଗୁଲ ହୋଇ ନାଚନ୍ତି ଆଉ ଭରପୁର ମଜା ନିଅନ୍ତି। ସତରେ ଆପଣ ବି ଏ ଭିଡ଼ିଓକୁ ଥରେ ଦେଖନ୍ତୁ, ଆପଣଙ୍କ ମନ ବି କହିବ ମୁଁ ଟିକେ ଫେରି ଯାଆନ୍ତିନି ମୋ ପିଲାଦିନକୁ। ବର୍ତ୍ତମାନର ଅବସାଦକୁ ଭୁଲି ମୋ ପିଲାଦିନରେ ହଜିଯାଆନ୍ତି। ସତରେ ଏ କୁନି ପିଲାଟି ତା ସମୟର ଖୁବ୍ ମଜା ନେଉଛି, ମନ ମତାଣିଆ ନାଚ ନାଚୁଛି, ଝୁମି ଝୁମି ତାଳେ ତାଳେ ମସଗୁଲ ହୋଇ ନାଚୁଛି ଏ କୁନି ପୁଅ। ତାର ବାଲ୍ୟାବସ୍ଥାର ଭରପୁର ମଜା ଉଠାଉଛି, କାହାକୁ ଖାତିର ନାହିଁ, ନିନ୍ଦା ପ୍ରଶଂସାକୁ ଭୟ ନାହିଁ, ନାଚି ଚାଲିଛି ସେ। ସେ ବୋଧହୁଏ ବୁଝିସାରିଛି ପିଲାଦିନ ଥରେ ଚାଲିଗଲେ ଆଉ ଫେରେନା, ବାଲ୍ୟ ଜମାନାର ମଜା କିଛି ନିଆରା ଥାଏ। ଶୈଶବକୁ ଆମେ ଯୌବନରେ ଝୁରୁଛେ, ଯେତେ ଝୁରିଲେ ବି ଶୈଶବ ଆଉ ଫେରି ଆସିବନି। ଛୋଟବେଳେ ନିନ୍ଦା ଅପବାଦ କ'ଣ ଜଣା ନଥାଏ, ଛୋଟବେଳେ ଏତିକି ଜଣାଥାଏ ଗୋଟିଏ ବିହଙ୍ଗ ଭଳି ଉଡ଼ି ବୁଲିବା। ପକ୍ଷୀଟି ଯେପରି ନିର୍ଦ୍ୱନ୍ଦରେ ଡେଣାମିଲି ଆକାଶରେ ଉଡ଼ି ବୁଲେ, ସେହିପରି ଏ ଭିଡ଼ିଓରେ ନାଚୁଥିବା ପିଲାଟି ଠିକ୍ ସେହିପରି ତାର ହୃଦୟ ଖୋଲା ନାଚ ନାଚି ଚାଲିଛି। ଏ ଭିଡ଼ିଓ ଯିଏ ବି ଦେଖିବ ତାଙ୍କର ପିଲାଦିନର କଥା ନିଶ୍ଚିନ୍ତ ମନେ ପଡ଼ିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। Thank you.